कहली गई सकाळ पहिली गाडी रे चली जीबी तोते मुँ छाडी रे मोर देशी मुँ चली पारिले मोर देशी मुँ आजि पारिबुनि गरित कोण तरे सकाळर पहिली गाडी रे चाल बाजी ଇଆଡ଼େ ସବୁ ପୁରା ବଡ ବଡ ଗାଡ଼ ନା ଇଆଡ଼େ ପୁରା ପୁରୀ ଗାଡ଼ ଭାଇ ଦେଖନ୍ତୁ ଟାଣ ପଟେ ଯାହା ଦେଖୁଛନ୍ତି ଚୁଙ୍ଗୁଡ଼ି ଚାଷ ଏଠି କଣ ତାର ପାଉନି ନା କରିନି ନଈ ବିଲରେ ପାଣି ନଈ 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 ନା ଏଇଟା ଖାଇ ଖାଇ ଏଇଟା କଣ ଏ ବିଲରେ ପାଣି ପଶି ବୁଝି ଯାଉଛି ନଈ ହ୍ରଦଟା ମାଛ ଘେରି ନଈରେ ସାଇଡ ଏଠି ବଜା କି ଗୋଟେ ବସେଇ ନଈ ସାଇଡ ରେ ସବୁ ଘେରି ଆରେ ଭାଇ ରେ ହେଲା ନଈ ସାଇଡ ରେ ସବୁ ଘେରି କରିଛନ୍ତି କାହିଁକି ନା ପାଣି ତମେ ନଈ ନୁହଁ ପରା ବିଲଟା ଲାଗିଲେ
ବୁଝିପାରିଲି ତ ଚୁଙ୍ଗୁଡ଼ି ଚାଷ ଘେରି ଚୁଙ୍ଗୁଡ଼ି ଚାଷ କରାଯାଏ ଗାଁ ଭିତରେ ମାନେ କେତେ ସୁନ୍ଦର ଲାଗୁଛି ମାନେ ପୁରା ବ୍ୟୁଟିଫୁଲ ନେଚର ସେୟାର କେତେ ସୁନ୍ଦର ଲାଗୁଛି ମାନେ ବାଡ଼ ପୁରା ହେଇଛି ଗଛଲତା ପୁରା ମାନେ ୱାଓ ବହୁତ ସୁନ୍ଦର ଲାଗୁଛି ମାନେ ସବୁ ଗ୍ରୀନ ଗ୍ରୀନ ଦେଖେ ଦେଖେ ପୁରା ଘେରି ପଡ଼ୁଛି ହେଲା ବଜା କହୁନି ବସନ୍ତି ସେମିତି ବସନ୍ତି ଦେଖି ବସ ଚାରିଗଣ ଚାରିଗଣ ଏମିତି ହେଇଛି ଜିନିଷଟା ଏମିତି ହେଇଛି ହେଲା ଜାଲ ବାଜି ଏଇଟା ଓଲରା ନାଇଁ ଓଲରା ରେଶମାପୁର ଯୋଉଠି ଯେମିତି ଜାଗାଟା ଏ ଜାଗାଟା ସେମିତି ଲାଗିବ ରେଶମାପୁର ତମର ସେଇଠୁ ଯୋଉ ଆଇଲେ ଚା ପିଲ ରେଶମାପୁର ସେ ଜାଗା ଭଳିଆ ଲାଗୁନି ବାତ୍ୟା ହେଲେ ଯେମିତି ପାଗ ସେମିତି ଲାଗୁଛି ଏସବୁ ଜାଗାରେ ଜାଗାରେ ଖାଲାରେ ପକେଇ ଦିଅ ପଛେ ସେ ଏପଟ ସେପଟ ଆଉ କାଟନି ନହେଲେ ଟିକେ କଣ ସମୁଦ୍ର ହେଲେ ଯଦି ଝାଡ଼ା ଲାଗିବ ନହେଲେ ଆସିଲେ ଘର ଝାଡ଼ା ହଉଛି ମୋର ତ ଝାଡ଼ା ଲାଗୁନି ମୋର ଖାଲି ପାଡ଼ ବାହାରୁଛି ନା ତମର ବି ସେଇ ଟ୍ରେକିଂ ନା ଖାଇଦେଲେ ସେ ତାଙ୍କର ବହୁତ କଣ ହେଲାଇ ହେଇକି ତାହେଲେ ଆସୁଛି ସେ ଗେଟ୍ ନେଇଛି ସେ ଗେଟ୍ ନେଇଛି ସେ ଗେଟ୍ ନେଇଛି ଆଉ ଜଣେ ପିଲା ନେଇଛି ଓଲରା ପିଲା ନେଇଛି ସେ ଘରଟା ନେଇଛି କନ୍ଦ ବସିକା ନା କିଛି ଥାଉ ନ
ଏଠି ତ ଭୟାନକ ପାଣି ଲଘୁଚାପ ଅଛି ନା ଫୁଲୁଚାପ ପାଣି ଓହୋ ଏଇଠି ମାଡ ହେଇଗଲେ ନା ପାଣି ମତେ ଲାଗୁଛି ସେଟାକେ ଯାଉଥିବ ଯେ ଯଦି